ଯଦି ଆପଣଙ୍କୁ କେହି ଅସ୍ୱୀକାର କରନ୍ତି, ତେବେ ଦୁଃଖ ଅନୁଭବ କରନ୍ତୁ ନାହିଁ। ଲୋକମାନେ ସାଧାରଣତଃ ମହଙ୍ଗା ଜିନିଷକୁ ଅସ୍ୱୀକାର କରନ୍ତି ଏବଂ ଶସ୍ତା ଜିନିଷକୁ ସ୍ୱୀକାର କରନ୍ତି। ଏ ଦୁନିଆରେ କାହା ଉପରେ ଏତେ ନିର୍ଭର କର ନାହିଁ, କାରଣ ତୁମେ ଅନ୍ଧକାରରେ ଥିବାବେଳେ ତୁମର ଛାୟା ତୁମକୁ ଛାଡ଼ି ଦେଇଥାଏ। ଅନ୍ୟମାନଙ୍କର ଭୁଲରୁ ଶିଖ। ତୁମେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚିପାରିବ ନାହିଁ କି ତୁମେ ସେମାନଙ୍କୁ ତୁମ ପରି ବନେଇ ପାରିବ। ଯଦି ଆପଣ ଜିନିଷକୁ ଦେଖିବାର ନଜର ପରିବର୍ତ୍ତନ କରନ୍ତି, ତେବେ ଆପଣ ଯେଉଁ ଜିନିଷକୁ ଦେଖନ୍ତି ସେଗୁଡ଼ିକ ବି ବଦଳି ଯାଆନ୍ତି। ତୁମେ ତୁମ ଜୀବନରେ କାହାକୁ ବି ଦୋଷ ଦିଅ ନାହିଁ, କାହିଁକି ନା ଭଲ ଲୋକମାନେ ତୁମକୁ ଖୁସି ଦେବେ, ଖରାପ ଲୋକମାନେ ଅଭିଜ୍ଞତା ଓ ଶିକ୍ଷା ଦେବେ, ଶ୍ରେଷ୍ଠ ଲୋକମାନେ ତୁମକୁ ସ୍ମୃତି ଦେବେ। ଏମିତିରେ ବି ଲୋକମାନେ ଆପଣଙ୍କୁ ସମାଲୋଚନା କରିବେ, ଏଣୁ ଆପଣ ତାହା କରନ୍ତୁ ଯାହା ଆପଣ ନିଜେ। ପ୍ରକୃତ ଶିକ୍ଷା ହେଉଛି ଅନ୍ୟମାନଙ୍କ ସହିତ ତୁମର ଆଚରଣ, ନା କି ତୁମର ଷ୍ଟାଟସ୍ କିମ୍ବା ଡିଗ୍ରୀ। ଜୀବନର ପ୍ରତ୍ୟେକ ପରିସ୍ଥିତି ଅସ୍ଥାୟୀ ଅଟେ, ତେଣୁ ଯେତେବେଳେ ଜୀବନ ଭଲ ଅଛି ଏହାକୁ ଉପଭୋଗ କର ଏବଂ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କର। ଯେତେବେଳେ ଜୀବନ ଏତେ ଭଲ ନଥାଏ, ମନେ ରଖ ଏହା ଚିରସ୍ଥାୟୀ ନୁହେଁ। ଭଲ ଦିନ ନିଶ୍ଚୟ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କର। ଏକ ମାତାର ପ୍ରେମ ହେଉଛି ଏକ ଇନ୍ଧନ ଯାହା ସାଧାରଣ ମଣିଷକୁ ଅସମ୍ଭବ କାର୍ଯ୍ୟ କରିବାକୁ ସକ୍ଷମ କରେ। ଏହା କୌଣସି ଫରକ ପଡ଼େ ନାହିଁ କି ତୁମେ କେତେ ଥର ବିଫଳ ହୋଇଛ, ତୁମକୁ କେବଳ ଥରେ ଠିକ୍ ହେବାକୁ ପଡ଼ିବ ଏବଂ ତାପରେ ସମସ୍ତେ ତୁମକୁ କହିପାରିବେ ଯେ ତୁମେ ରାତାରାତି ସଫଳତା। ଜୀବନ ଏକ ଗନ୍ତବ୍ୟ ସ୍ଥଳ ନୁହେଁ, ଏହା ସାଇକେଲ ପରି ଚାଲିବା ସମୟରେ ତୁମକୁ ସନ୍ତୁଳନ ରଖିବାକୁ ପଡ଼ିବ। ଯଦି ଲୋକମାନେ ତୁମର ପିଠି ପଛରେ ତୁମ ବିଷୟରେ କଥାବାର୍ତ୍ତା କରୁଛନ୍ତି, ତେବେ ସେମାନଙ୍କୁ ଅଣଦେଖା କର, ତାଙ୍କ କଥାକୁ ଶୁଣ ନାହିଁ। ଯଦି ତାଙ୍କ କଥାକୁ ଶୁଣିବ, ତେବେ ତୁମେ କିଛି କରିପାରିବ ନାହିଁ। ଯଦି ତୁମେ କେବଳ ପଇସା ବର୍ବାଦ କରୁଛ, ତେବେ ତୁମେ କେବଳ ପଇସା ବାହାରେ, କିନ୍ତୁ ଯଦି ତୁମେ ସମୟ ନଷ୍ଟ କରୁଛ, ତେବେ ତୁମ ଜୀବନରେ ଏକ ଅଂଶ ହରାଉଛ। ଏମିତି ଜୀବନ ବନାନ୍ତୁ ଯାହା ଭିତରୁ ଭଲ ଲାଗିବ, ନା କି କେବଳ ବାହାରୁ ଭଲ ଲାଗିବ। ତୁମେ ମାନବିକତା ଉପରେ ବିଶ୍ୱାସ ହରାଇବା ଉଚିତ ନୁହେଁ। ମାନବିକତା ହେଉଛି ଏକ ମହାସାଗର। ଯଦି ସମୁଦ୍ରର କିଛି ବୁନ୍ଦା ମଇଳା ହୁଏ, ତେବେ ସମୁଦ୍ର ଅପରିଷ୍କାର ହୁଏ ନାହିଁ। ଜଣେ ବ୍ୟକ୍ତି ଟଙ୍କା ପଇସା ବିନା ଗରିବ ନୁହେଁ, କିନ୍ତୁ ଜଣେ ବ୍ୟକ୍ତି ସ୍ୱପ୍ନ ଓ ଅଭିଳାଷ ବିନା ପ୍ରକୃତରେ ଗରିବ। ଆପଣ କଠିନ ପରିଶ୍ରମ କରି ଅଗ୍ରଗତି କରିପାରିବେ ନାହିଁ, କିନ୍ତୁ ଆପଣ ଚତୁରତାର ସହ କାମ କରି ଆଗକୁ ବଢ଼ିପାରିବେ। ଯେକୌଣସି ସମ୍ପର୍କକୁ ନଷ୍ଟ କରିବା ପାଇଁ କ୍ରୋଧ ହେଉଛି ଏକମାତ୍ର ଶକ୍ତି ଯାହା ସମ୍ପୂର୍ଣ୍ଣ ପରିବାରକୁ ଅଲଗା କରିପାରେ। ବିଶ୍ୱାସ ଏକ କାଗଜ ଟୁକୁଡ଼ା ପରି, ଥରେ ଭାଙ୍ଗିଗଲା ପରେ ଏହା କେବେ ବି ଫେରି ଆସିନଥାଏ। ଯଦି କୌଣସି ଜିନିଷ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାକୁ ତୁମେ ଛାଡ଼ ନାହିଁ, ଯେତେ କଷ୍ଟ ହେଉ ପଛେ ତାକୁ ଜାରି ରଖ। ଲୋକମାନେ ଏଥିପାଇଁ କାନ୍ଦନ୍ତି ନାହିଁ ଯେ ସେମାନେ ଦୁର୍ବଳ, ଏହା ଏଥିପାଇଁ କି ସେମାନେ ବହୁତ ଲମ୍ବା ସମୟ ଠାରୁ ମଜବୁତ ଥାଆନ୍ତି। ମଣିଷ ଧନୀ ହେଉ ବା ଗରିବ, ଭୋକ ସମସ୍ତଙ୍କର ସମାନ। ଭୋକ କେବେ ମଣିଷକୁ ସଫଳତାର ଶିଖରରେ ପହଞ୍ଚାଇ ଦେଇଥାଏ ତ ପୁଣି କେବେ ମଣିଷକୁ ମାଟିରେ ବି ମିଶାଇ ଦେଇଥାଏ। ବୁଦ୍ଧି ବିନା ବଳ ବେକାର। ଯାହା ପାଖରେ ବଳ ଅଛି ମାତ୍ର ବୁଦ୍ଧି ନାହିଁ, ସେ ନିଜଠାରୁ ଦୁର୍ବଳ ଲୋକ ପାଖରେ ମଧ୍ୟ ପରାଜୟ ବରଣ କରିପାରେ। ଭଲର ପ୍ରଭାବ ମନ୍ଦ ଉପରେ ପଡ଼ିପାରେ, ମାତ୍ର ମନ୍ଦର ପ୍ରଭାବ ଭଲ କେବେ ମନ୍ଦ ହୋଇଯାଏ ନାହିଁ। ନିଜ ଚେହେରାକୁ ନେଇ କେବେ ଗର୍ବ କରନ୍ତୁ ନାହିଁ, କାରଣ ମରିବାର 5 ଦିନ ପରେ ଆପଣଙ୍କର ସେହି ଶରୀରକୁ ପଶୁପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ। ଦୁନିଆରେ ସବୁଠାରୁ ଶସ୍ତା ଜିନିଷ ହେଉଛି ଉପଦେଶ। ଜଣକୁ ମାଗିଲେ 1000 ଦେବେ, ଆଉ ସବୁଠୁ ଦାମୀ ଜିନିଷ ସାହାଯ୍ୟ, 1000 ମାଗିଲେ ଜଣଙ୍କଠୁ ମିଳିବା ବହୁତ କଷ୍ଟ।